ଅଶୋକ କୁମାର ଧଳ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଡ୍ରିମ୍ ଟିଭିକୁ। ଆପଣମାନେ ଜାଣିଥିବେ ପ୍ରଥମ ବନ୍ୟା ଯାଇ ଦ୍ୱିତୀୟ ବନ୍ୟା ବର୍ତ୍ତମାନ ପହଞ୍ଚିଛି। ଦ୍ୱିତୀୟ ବନ୍ୟାରେ ପଟାମୁଣ୍ଡେଇ ବ୍ଲକର 14ଟି ପଞ୍ଚାୟତ, ପଟାମୁଣ୍ଡେଇ ମ୍ୟୁନିସିପାଲିଟିର 10ଟି ୱାର୍ଡ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଆମେ ବର୍ତ୍ତମାନ ଆସି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ପାଣି ଘେର ଭିତରେ ପାଣି ଜଳବନ୍ଦୀ ରହିଥିବା ଲୋକମାନଙ୍କର କୋଉ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ଆମେ ଲୋକମାନଙ୍କ ମୁହଁରୁ ଶୁଣିବା। ଆଜି ବି 5 ଦିନ ବନ୍ୟା ପାଣି ଆସିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଘର ଦ୍ୱାର ସବୁ ଭାଙ୍ଗି ନଷ୍ଟ ହୋଇଯାଇଛି। କିମ୍ଭୀର ବହୁତ ଆସିକିରି ଏଠି ପିଲା ଛୁଆଙ୍କୁ ବହୁତ ହଇରାଣ ଆକ୍ରମଣ କରୁଛନ୍ତି। ସାପର ବହୁତ ଭୟ। ରାତିରେ ଶୋଇଲା ବେଳେ ବାରହା ଆସିକିରି ଆକ୍ରମଣର ଶିକାର ହେଉଛନ୍ତି। ଆଉ ମାନେ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର ମାନେ ରନ୍ଧା ଖାଦ୍ୟ କି କୌଣସି ପ୍ରକାର ସୁବିଧା ଆମେ ପାଇପାରୁନୁ। ବହୁତ ଆଜ୍ଞା ଦେଖନ୍ତୁ ଘର ଦ୍ୱାର ବହୁତ ନଷ୍ଟ, ପାଣିର ବହୁତ ମାନେ ହଇରାଣ ଲୋକ ହଉଛନ୍ତି। ଆଜ୍ଞା ପାଣିର ବି ପିଇବା ପାଇଁ ମାନେ ଅସୁବିଧା, ପାଣି ଟ୍ୟାଙ୍କର ବି ଆସୁନି। ଏସବୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହଉଛୁ। ଆଉ ଆପଣମାନେ ଦେଖୁଥିବେ ଲୋକମାନେ କୋଉ ଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କୋଉ ଭଳିଆ ଆତଙ୍କିତ ହୋଇ ଅଛନ୍ତି। ଏଠାରେ ବାରହାମାନଙ୍କର ଆତଙ୍କ, ବିଷାକ୍ତ ସାପର ଆତଙ୍କ। ଏବଂ ଆପଣମାନେ ଦେଖୁଥିବେ ଲୋକମାନେ ପାଣି ଘରେ ରହିଲେ ବାରହା, ବିଷାକ୍ତ ସାପ, ବିଶେଷ କରି କୁମ୍ଭୀର ମାନଙ୍କର ଆତଙ୍କ। ମୁଖ୍ୟ ସମସ୍ୟା ବର୍ତ୍ତମାନ ଲୋକଙ୍କର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ସମସ୍ତ ଟ୍ୟୁବୱେଲ୍ ବୁଡ଼ି ଯାଇଛି। ୱାଟର ସପ୍ଲାଏ ମଧ୍ୟ ପ୍ରାୟ ଜାଗା ବନ୍ଦ ରହିଛି। ଲୋକମାନେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ପ୍ରଶାସନ ଲୋକମାନଙ୍କ ପାଖରେ ଠିକ୍ ସେ ପହଞ୍ଚି ପାରୁନାହିଁ। ଆପଣମାନେ ଶୁଣୁଥିବେ ଲୋକମାନଙ୍କ ପ୍ରତିକ୍ରିୟା। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଟାମୁଣ୍ଡେଇ ବନ୍ୟା ଅଞ୍ଚଳରୁ ମୁଁ ଅଶୋକ କୁମାର ଧଳ, ଓଡ଼ିଶା ଡ୍ରିମ୍ ଟିଭି।